Hello everyone, I am Himadri. Welcome and welcome back to my channel. ତ ଛୁଟି ଦିନରେ ତ ସବୁ ଘରର କାମ ଯାହା ବି ଥାଏ, ପେଣ୍ଡିଂ ଥାଏ, ତାକୁ ସବୁ କରିବାକୁ ଟାଇମ୍ ମିଳିଯାଏ। ତ ଆଜି ମୋତେ ଆଉ ମୋ ଭାଇକୁ ବି ସେମିତି ଟାଇମ୍ ମିଳିଗଲା। ଆମେ ଯାଇଥିଲୁ ଆଜି ଆମର ଗ୍ୟାସ୍ ଆଉ ଷ୍ଟାବିଲାଇଜର୍ ଏସବୁ ସଜାଡ଼ିବା ପାଇଁ ଟିକେ ଯାଇଥିଲୁ ମାର୍କେଟ। ତ ମାର୍କେଟରେ ପହଞ୍ଚିକି ସେଇ ଗ୍ୟାସ୍ ସଜାଡ଼ି ସାରିବା ପରେ ଏବେ ଷ୍ଟାବିଲାଇଜର୍ ସଜାଡ଼ିବା ପାଇଁ ପହଞ୍ଚିଗଲୁ। ତ ସେଠି ଆମକୁ ଟିକେ ବହୁତ ସମୟ ଲାଗିଗଲା। ସେଥିପାଇଁ ଆମକୁ ଟିକେ ଭୋକ କଲା ବୋଲି ଆମେ ସେଠି ଟିକେ ଖାଇଦେଲୁ। ଦେନ୍ ଆମର ଷ୍ଟାବିଲାଇଜର୍ ସଜାଡ଼ିବା ବି ହେଇଗଲା। ତାପରେ ଆମେ ସେଠୁ ବାହାରିଲୁ ଆଉ ଗୋଟେ ସାଙ୍ଗ ପାଖକୁ। ତ ସେଠି ଆମେ ଯାଇକି ଟିକେ ଆଇସ୍କ୍ରିମ୍ ଆଉ ଥଣ୍ଡା ବି ପିଇଦେଲୁ, କାହିଁକିନା ଏବେ ଯେଉଁ ଗରମ ହେଉଛି ନା, ଥଣ୍ଡା ଆଉ ଆଇସ୍କ୍ରିମ୍ ହିଁ ବହୁତ ଭଲ ଲାଗୁଛି ଖାଇବା ପାଇଁ, ପିଇବା ପାଇଁ କି। ଆଉ ବାଟରେ ଆସିଲା ବେଳେ ବର୍ଷା ବି ହେଇଥିଲା, ତ ସେଥିପାଇଁ ଆମେ ଟିକେ ବାଟରେ ରାସ୍ତା ସାଇଡ଼ରେ ଟିକେ ଠିଆ ହେଇ ପଡ଼ିଲୁ। ତାପରେ ବର୍ଷା ଛାଡ଼ିବା ପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଟିକେ ଫ୍ରେଶ୍ ହେଇକି ତାପରେ ଆମେ ଲଞ୍ଚ କଲୁ। ଦେନ୍ ମୁଁ ଛାତ ଉପରକୁ ଆସିକି ଟିକେ ବସିଲି। ଆମେ ରାଜାର ମୋର ଟିକେ କଥାବାର୍ତ୍ତା ଟିକେ ହେଉଥିଲୁ ଛାତ ଉପରେ ବସିକି। ସନ୍ଧ୍ୟା ସମୟରେ ଟିକେ ଛାତ ଉପରେ ବସିବାକୁ ବହୁତ ଭଲ ଲାଗେ। ତାପରେ ଘରକୁ ଆସିକି ମୁଁ ସ୍କିନ୍ କେୟାର କଲି। ସ୍କିନ୍ କେୟାରଟା କରିନଥିଲି। ତ ମୁଁ ଏଇ ଯେଉଁ ଫେସ୍ ପ୍ୟାକ୍ଟା ଆଗରୁ ରଖିଥିଲି, ସେ ଫେସ୍ ପ୍ୟାକ୍ରେ ମୁଁ ଟିକେ କର୍ଡ଼ ଆଉ କଫି ମିଶାଇକି ତାକୁ ଫେସ୍ରେ ଲଗେଇଦେଲି। ତ 15 ମିନିଟ୍ସ ପରେ ମୁଁ ଫେସ୍କୁ ନର୍ମାଲ୍ ୱାଟର୍ରେ ଧୋଇଦେଲି। ଏଇ ଫେସ୍ ପ୍ୟାକ୍ଟା ସ୍କ୍ରବ୍ର ବି କାମ କରେ ଆଉ ଫେସ୍ କ୍ଲିନ୍ ବି କରିଦିଏ ଭଲସେ। ଏଇ ଫେସ୍ ପ୍ୟାକ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଚେକ୍ କରିଦେବେ। ଦେନ୍ ଏଇଟା ନେକ୍ସଟ ଡେ ଥିଲା। ତ ସନ୍ଧ୍ୟା ସମୟରେ ଟିକେ ସ୍ନାକ୍ସ ଖାଇବାକୁ ମାଆକୁ କହିଲି, ତ ମା ମୋତେ ଏମିତି ସଜେଇକି ଦେଇଥିଲା। ଖାଇସାରିବା ପରେ ଚା ବି ପିଇଲି। ଦେନ୍ ମୁଁ ମୋର ବସି ପଡ଼ିଲି, ମୋର କିଛି କାମ କରିବା ପାଇଁ ବସି ପଡ଼ିଲି। ମୁଁ ଏଠି ବସିକି ମା ସହିତ କଥା ହେଇ ହେଇ କାମ କରୁଥାଏ। ଦେନ୍ ରାତିରେ ଡିନର୍ କରିସାରିବା ପରେ ଆଇସ୍କ୍ରିମ୍ ଗୋଟେ ଆଣିଥିଲି, ତ ସେ ଆଇସ୍କ୍ରିମ୍କୁ ଆମେ ସବୁ ଖାଇଲୁ। ଦେନ୍ ଏଇଟା ହେଉଛି ନେକ୍ସଟ ଡେ ଥିଲା। ତ ମୁଁ ଲଞ୍ଚରେ ଭାତ, ଡାଲି, ପନିର, ଆମ୍ବ ଆଉ ଆମ୍ବ ଖଟା ବି ଖାଇଲି। ତାପରେ ମୁଁ ଟିକେ ବାହାରକୁ ଯାଇଥିଲି ଗୋଟେ କାମରେ। ଆସିଲା ପରେ ମୁଁ ଫ୍ରେଶ୍ ହେଇକି ଟିକେ ଟିଭି ଦେଖିଲି। ଦେନ୍ ମୁଁ ସ୍କିନ୍ କେୟାର କଲି। ତ ମୁଁ ଯେଉଁ ଫେସ୍ ପ୍ୟାକ୍ଟା ଆଗରୁ ବନେଇକି ରଖିଥିଲି, ସେଇ ଫେସ୍ ପ୍ୟାକ୍ରେ ଖାଲି ନର୍ମାଲ୍ ୱାଟର୍ ଦେଇକି ମୁଁ ତାକୁ ମିକ୍ସ କରିଦେଇକି ଫ୍ରିଜ୍ରେ ରଖିଦେଲି, କାହିଁକିନା ଟିକେ ଥଣ୍ଡା ଥଣ୍ଡା ଲଗେଇବାକୁ ଫେସ୍ରେ ଇଚ୍ଛା ହେଉଥିଲା। ତ ମୁଁ ଏଇ ଫେସ୍ ପ୍ୟାକ୍ଟାକୁ ବନେଇ ଦେଇକି ଫ୍ରିଜ୍ରେ ରଖିଦେଲି। ଦେନ୍ ମୁଁ ଡିନର୍ କରିସାରିବା ପରେ ସେଇ ଫେସ୍ ପ୍ୟାକ୍ଟାକୁ ଆଣିକି ତାକୁ ଫେସ୍ରେ ଲଗେଇଲି। 15 ମିନିଟ୍ସ ରଖିସାରିବା ପରେ, ସେମି ଡ୍ରାଏ ହେଇଯିବା ପରେ ମୁଁ ନର୍ମାଲ୍ ୱାଟର୍ରେ ଫେସ୍ ୱାଶ୍ କରିଦେଲି। ତ ଏଇ ଫେସ୍ ପ୍ୟାକ୍ଟା ଲଗେଇ ସାରିବା ପରେ ଟିକେ ଫ୍ରେଶ୍ ଲାଗିଲା। ଏବେ ମୁଁ ମୋର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। That's it, bye.